ଆମର ପ୍ରଦେଶ ଗଠନ ହେବା ଦିନଠୁ ସେଠାରେ ଓଡ଼ିଶା ତରଫରୁ ପଞ୍ଚାୟତ ଠାରୁ ଆରମ୍ଭ କରି MLA MP ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି, ଏହା ମୁଁ ଅବଗତ ଅଛି। କିନ୍ତୁ ମୁଁ ଜାଣିବାରେ ଆନ୍ଧ୍ର ତରଫରୁ ପଞ୍ଚାୟତ ଇଲେକ୍ସନ୍ ସେଠି ହୁଏ ନାହିଁ, ନମିନେସନ୍ କରନ୍ତି ତାଙ୍କ ସରକାର ସରପଞ୍ଚମାନଙ୍କୁ, ଏଭଳିଆ ଚାଲି ଆସୁଥିଲା। କିନ୍ତୁ ଏଇ ବର୍ଷ ଇଲେକ୍ସନ୍ କରିବା ପାଇଁ ସେମାନେ ପଦକ୍ଷେପ ନେଇଥିଲେ ଏବଂ ଗୋଟେ ପଞ୍ଚାୟତରେ ଇଲେକ୍ସନ୍ ହୋଇଥିଲା, କିଛି ଲୋକ ଭୋଟ ଦେଇଥିଲେ। 2019ରେ ଯେତେବେଳେ ଆପଣ ନିର୍ବାଚନ ଲଢୁଥିଲେ ସେତେବେଳେ ଆପଣଙ୍କୁ ଭୋଟ ଦେଇଥିଲେ ନା ଆନ୍ଧ୍ର ପ୍ରଦେଶ? ନିଶ୍ଚିତ ଭାବରେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ, ଆମର ଯେତେ ଜଣ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇଥିଲୁ, ଆମକୁ ଭୋଟ ଦେଇଛନ୍ତି ପଟିଆବାସୀ। କିନ୍ତୁ ସେ ସୁପ୍ରିମକୋର୍ଟ ତ କହୁଛନ୍ତି ଯେ ଆମର 1962 ପରେ ଆମେ ସେଠି ଇଲେକ୍ସନ୍ ହେଉଛି, ଆମେ ସେଠି ଇଲେକ୍ସନ୍ କରୁଛନ୍ତି ସେମାନେ ଏବଂ ସେଇ ଅଞ୍ଚଳ ତାଙ୍କର। ନାଇଁ ଆମର ତ ମାନେ ପ୍ରଦେଶ ଗଠନ ହେବା ଦିନଠୁ ଭୁଲ କହୁଛି, ମୁଁ ସେ ମାନେ କହିପାରିବି ନାହିଁ। କିନ୍ତୁ ମୁଁ ଓଡ଼ିଶା କଥା କହିବି, ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ୍ ସାଧାରଣ ଇଲେକ୍ସନ୍ ଆରମ୍ଭ ହେଲାଣି ସେଇଦିନଠୁ ଇଲେକ୍ସନ୍ ହେଇଆସୁଛି। ଆର ସେଟା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଗ୍ରାମ ପଞ୍ଚାୟତ, ଯେଉଁ ବିବାଦୀୟ ବୋଲି ସୋ କାଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଓଡ଼ିଶାର ଥିଲା ଅଛି ଏବଂ ରହିବ। ଆପଣ ନିର୍ବାଚିତ ହେଲା ପରଠାରୁ କେବେ ଜଣେଇଛନ୍ତି କାହାକୁ ସରକାରଙ୍କର ଅଧିକାରୀ ଅସୁବିଧା ହେଉଛି, ତାଙ୍କ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଏଭଳି ବ୍ୟବସ୍ଥା ଆପଣ ଜଣେଇଛନ୍ତି? ବିଧାନସଭାରେ ତ ଆମେ ଉଠେଇବାରେ ଆମେ ଶୁଣିନି କେବେ। ମୁଁ ନିର୍ବାଚିତ ହେଲା ପରେ ଥରେ ଆନ୍ଧ୍ରର କିଛି ଅଧିକାରୀ ଆସିଥିଲେ ଏବଂ ତାଙ୍କୁ ଆମେ ପ୍ରୋଟେଷ୍ଟ କରି ପଠାଇଥିଲୁ ଏବଂ ମୁଁ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରିଛି। ଆମର ସବ୍ କଲେକ୍ଟର ହେଉଛି କୋରାପୁଟ ସବ୍ କଲେକ୍ଟର ହେଉଛନ୍ତି କୋଟିଆ ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର, ଏ ଯେଉଁ 150 କୋଟି ଟଙ୍କାର କାମ ଚାଲିଛି ତାଙ୍କ ସହିତ ମଧ୍ୟ ମୁଁ 2-3 ଥର ଗସ୍ତ କରିଛି ଏବଂ ଏବେ ଆମର କିଛି ପ୍ରୋଜେକ୍ଟ ମଧ୍ୟ ଇନାଗ୍ରେସନ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କରିଥିଲେ, ସେଇଠି ମାନେ ବଡ଼ ପ୍ରୋଗ୍ରାମ ହୋଇଥିଲା। ନିଶ୍ଚିତ ଭାବରେ ବିରୋଧ କରାଯାଇଥିଲା, ଆମେ ଗାଁରେ ଯାଇକି ଲୋକଙ୍କୁ ସଚେତନ କରିଥିଲୁ ଏବଂ ସେ ଯେଉଁ ଆମର ମିଟିଂ ହେଇଥିଲା, ମିଟିଂରେ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଥିଲା ମାନେ ଆନ୍ଧ୍ରକୁ ସହଯୋଗ ନ କରିବା ପାଇଁ। କିଛି ଲୋକ ଥାଇପାରୁ ମାନେ ଥିବେ, ନିଶ୍ଚିତ ଭାବରେ ବିରୋଧ କରାଯିବ ଏବଂ ମାନେ ଆଗରୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଆସିଥିଲେ କିନ୍ତୁ ତାଙ୍କୁ ମନା କରାହେଇଥିଲା, ଏବେ ବି ମନା କରାହେବ। ଧୂଳିପଦରରେ ଗୋଟେ କମ୍ୟୁନିଟି ଘର କରିବା ପାଇଁ ଆସିଥିଲେ ଆମେ ମନା କରିଥିଲୁ ଏବଂ ଯେଉଁ ନେରଳି ବାଲସା ରାସ୍ତା ସେମାନେ କରିବାକୁ ଇଏ କରୁଥିଲେ ସେଇଟା ମନା କରାହେଇଥିଲା।